ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 23 ତାରିଖ, ଶନିବାର ଦିନ। ଆଜିର ଏହି ଦୁଇଟି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଖବରଟି କ'ଣ ରହିଛି ନିହାତି ଭାବରେ ଜାଣିବାକୁ ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଖବର ନମ୍ବର 1, ଇ ଶ୍ରମ ଯୋଜନାରେ ସରକାର ଦେଉଛନ୍ତି ଟଙ୍କା, କେମିତି ତିଆରି କରିବେ କାର୍ଡ଼ ଜାଣନ୍ତୁ। ଇଶ୍ରମ କାର୍ଡ଼ ସଂଗଠିତ କ୍ଷେତ୍ରରେ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଇଶ୍ରମ ପୋର୍ଟାଲ ଆରମ୍ଭ କରିଛନ୍ତି। ଲୋକମାନେ ଭଲ ଓ ମୌଳିକ ଲାଭ ପାଉଛନ୍ତି। କେନ୍ଦ୍ର ସରକାର ଏହି ଆନୁଷ୍ଠାନିକ କ୍ଷେତ୍ରଗୁଡ଼ିକର ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ସମସ୍ତ କ୍ଷେତ୍ରରେ ଲୋକଙ୍କ ପାଇଁ ସିଧାସଳଖ ଲାଭ ଦିଆଯାଉଛି। ଯଦି ଆପଣ ଏକ ସଂଗଠିତ ଜିଲ୍ଲାରେ କାମ କରନ୍ତି, ତେବେ ଏହାର ଫାଇଦା ନେଉଥିବା ବ୍ୟକ୍ତିଙ୍କ ପାଖରେ ଇଶ୍ରମ କାର୍ଡ଼ ରହିବା ଉଚିତ, ଯାହାଦ୍ୱାରା ଆପଣ ଠିକ୍ ସମୟରେ ଲାଭ ପାଇପାରିବେ। ଏଥିପାଇଁ ଆଧାର, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ସର୍ଚ୍ଚ କରାଯିବ। ନାମଲେଖା ସମ୍ପୂର୍ଣ୍ଣ ମାଗଣା ଏବଂ ଏଥିପାଇଁ ସରକାର କୌଣସି ଶୁଳ୍କ ଆଦାୟ କରିନାହିଁ। ଥରେ ଆପଣଙ୍କର ବିବରଣୀ ଆଧାର ମାଧ୍ୟମରେ ଯାଞ୍ଚ ହୋଇଗଲେ ଆପଣ ଇଶ୍ରମ କାର୍ଡ଼ ପୋର୍ଟାଲରେ ନାମ ରହିବ। ଖବର ନମ୍ବର 2, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଏଣିକି ଶସ୍ତାରେ ମିଳିବ ଡାଲି। ଆପଣଙ୍କର ରାସନ କାର୍ଡ଼ ଅଛି କି? ତେବେ ଆପଣଙ୍କ ପାଇଁ ଆସୁଛି ଖୁସି ଖବର, ଏଣିକି ଶସ୍ତାରେ ମିଳିବ ଡାଲି। ସରକାର ଭିନ୍ନ ଭିନ୍ନ ସମୟରେ ଲୋକ ପାଇଁ କିଛି ନା କିଛି ଯୋଜନା ଆଣୁଛନ୍ତି। ତେବେ ପୁଣି ଏକ ନୂଆ ଯୋଜନା ଆଣିବାକୁ ସରକାର ପ୍ଲାନ୍ କରୁଛନ୍ତି। ତେବେ ଏଥିରୁ ସରକାର ଗରିବ ଲୋକ ଓ ସାଧାରଣ ଲୋକଙ୍କୁ ଖୁସି ଖବର ନେଇ ପାରନ୍ତି।